ହାଇକୋର୍ଟଙ୍କ ରାୟ ପରେ ଏବେ ବ୍ରହ୍ମପୁର ମହାନଗର ମେୟର ଦାୟିତ୍ୱ ତୁଲାଇବେ କେ ମାଧବୀ। କିଏ ବ୍ରହ୍ମପୁରର ନୂଆ ମେୟର ତାକୁ ନେଇ ଯେଉଁ ଚର୍ଚ୍ଚା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ସେଥିରେ ସାମୟିକ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଗତ ମାସ 13 ତାରିଖରେ ଭୁଲ ସତ୍ୟପାଠ ମାମଲାରେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ କେ ମାଧବୀଙ୍କ ସଦସ୍ୟ ପଦ ରଦ୍ଦ କରିଦେଇଥିଲେ, ଫଳରେ କିଏ ହେବ ନୂଆ ମେୟର ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ଗତ 13 ତାରିଖରେ ବିଏମ୍ସି ଏକ ବିଜ୍ଞପ୍ତି ଜାରି କରିଥିଲା ଯେଉଁଥିରେ ଡେପୁଟି ମେୟରଙ୍କୁ ଦାୟିତ୍ୱ ଦିଆଯିବା କଥା କୁହାଯାଇଥିଲା। ସେହି ଅନୁଯାୟୀ ଡେପୁଟି ମେୟର ଏକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ତଥ୍ୟ ଦେଇଥିଲେ। ଗତକାଲି କିନ୍ତୁ ହାଇକୋର୍ଟ କେ ମାଧବୀଙ୍କ ମାମଲାରେ ତଳକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲେ, ଫଳରେ କେ ମାଧବୀ ଏବେ ପୂର୍ବ ଭଳି ମେୟର ଭାବେ କାର୍ଯ୍ୟ କରିବା ସ୍ୱଷ୍ଟ ହୋଇଛି। ଲ ଉପରେ ବହୁତ ବିଶ୍ୱାସ ଅଛି, ତେଣୁ ମୁଁ ହାଇକୋର୍ଟ ଆପ୍ରୋଚ୍ ହୋଇଥିଲି। ମୁଁ ଆଜି ମୋ କେସ୍ଟା ଆଜି ବେଞ୍ଚକୁ ଆସିଥିଲା, ଆଉ ମୁଁ ଟିଭିରେ ଯେଉଁ ସ୍କ୍ରୋଲିଂ ଦେଖିଲା ପରେ ମୁଁ ଆଡ଼ଭୋକେଟ୍କୁ ପଚାରିଲି, ଫୋନ୍ କରିକି ତାଙ୍କେ କହିଲେ ଯେଉଁ ଜଜ୍ମେଣ୍ଟ ଦିଆଯାଇଥିଲେ ଡିଷ୍ଟ୍ରିକ୍ଟ କୋର୍ଟ, ସେ ଜଜ୍ମେଣ୍ଟ ଉପରେ ଷ୍ଟେ ଆଜି ମୁଁ ପାଇଛି, ତେଣୁ ଆଉ ଡିଟେଲ୍ସ ଏବେ ପର୍ଯ୍ୟନ୍ତ ଆହୁରି ସାର୍ଟିଫିକେଟ୍ କପି ମୁଁ ଆହୁରି ପାଇନି। ବହୁତ ମାନେ ଯୋଉ ସାହି ଆମେ ବୁଲୁଛୁ, ସେ ସାହିର ପ୍ରତ୍ୟେକ ସାହିର ଲୋକମାନେ ଆସୁଛନ୍ତି, ସେମାନଙ୍କର ଅଭିଯୋଗ କରୁଛନ୍ତି, ଆମେ ଯାହା ଅଭିଯୋଗ ଶୁଣୁଛୁ ଆମେ 7 ଦିନ ଭିତରେ ତାର ପୂରଣ କରିବୁ ବୋଲିକିରି ଆମେ ଭାବୁଛୁ। ସିଏ ମୋର ଆକ୍ଟ ଅନୁସାରେ ମେୟରଙ୍କର ଯୋଉ ଅସିଦ୍ଧ ହେଇଥିଲା ବୋଲିକିରି ମୁଁ ବୁଲୁଥିଲି, ଆଉ ମିଳିମିଶିକିରି ଯେମିତି କାମ କରୁଥିଲୁ ସେମିତି କାମ କରିବୁ।